ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ସୁଦୃଢ଼ ହେବାରେ ଲାଗିଛି, ଏବଂ ବିଶେଷ ଭାବେ ଯୁବକମାନେ ଏବଂ ଏଇ ଅଞ୍ଚଳ ଯେହେତୁ କୃଷିବନ୍ଦୀ ଅଞ୍ଚଳ, ଯେଉଁ ଚାଷୀମାନେ ବିଜୁ ଜନତା ଦଳ ଦ୍ୱାରା ପ୍ରତାରିତ ହୋଇଛନ୍ତି, ସେ ସମସ୍ତଙ୍କର ବ୍ୟାପକ ସମର୍ଥନ ଆଜି ଭାରତୀୟ ଜନତା ପାର୍ଟିକୁ ମିଳିଛି। ଏଥିପାଇଁ ପ୍ରଧାନମନ୍ତ୍ରୀଜୀଙ୍କର ଲୋକପ୍ରିୟତା ଏବଂ ବିଶେଷ ଭାବେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରରେ ରହିଲା ପରେ ଯାହା ଯାହା ଲୋକାଭିମୁଖୀ ଯୋଜନା କରିଛି, ସେ ପ୍ରଧାନମନ୍ତ୍ରୀ ଆବାସଠୁ ନେଇକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପର୍ଯ୍ୟନ୍ତ, ଏସବୁ ଯୋଜନାକୁ ହିଁ ଶ୍ରେୟ ଯାଉଛି। ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ସମୟରେ ବିକାଶର ରାସ୍ତାରେ ଦେଶକୁ ଆଗକୁ ବଢ଼ାଉଥିବା ବେଳେ ବିଜୁ ଜନତା ଦଳ ଯେଉଁଭଳିଆ ଭାବେ ଏ ଅଞ୍ଚଳକୁ ପ୍ରତାରିତ କରିକି ରଖିଛି, ଯାହାକୁ ନାହିଁ ତାକୁ ପ୍ରତ୍ୟେକ 5 ବର୍ଷରେ ଥରେ ଟିକେଟ୍ ଦେଇକି ସେମାନେ ପଠାଉଛନ୍ତି। କୌଣସି ନେତା ଏଠିକାର ଲୋକମାନଙ୍କ ସହିତ ରହୁନାହାନ୍ତି ଏବଂ ଏଠିକାର ଲୋକମାନଙ୍କ ସମସ୍ୟାକୁ ପ୍ରତିନିଧିତ୍ୱ କେବେ କରୁନାହାନ୍ତି। କେବେ ଖଣ୍ଡପଡ଼ା ରିଲେଟେଡ୍ କ୍ୱେଶ୍ଚିନ୍ ବିଧାନସଭାରେ ଉଠିଥିଲା ଏଠିକାର ଲୋକ ଭୁଲିଗଲେଣି। କେବେ ବିଧାନସଭାରେ ଯିଏ ବିଧାୟକ ହେଇକି ଯାଉଛନ୍ତି ସେ ଖଣ୍ଡପଡ଼ାର ସ୍ୱାର୍ଥ ପାଇଁ କୌଣସି ମାନେ ପ୍ରତିନିଧିତ୍ୱ ନେଇକି କାହାକୁ କେବେ ଭେଟିଥିଲେ, କୌଣସି ବଡ଼ ପ୍ରକଳ୍ପ ତିଆରି କରିଛନ୍ତି, ଏହି ପ୍ରକାର କୌଣସି ଉଦାହରଣ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆଗ୍ରହ ବଢ଼ିବା ସହିତ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ବ୍ୟାପକ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଇକି ଅଛି। 2024ରେ ବିଜେପି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ବିଜୟ ଲାଭ କରିବ। ଆଜି ଏଇ ଯେଉଁ 5ଟା ପଞ୍ଚାୟତର ନୂଆ କାର୍ଯ୍ୟକର୍ତ୍ତାମାନଙ୍କର ଆଜି ଦଳରେ ମିଶ୍ରଣ ହେଲା ଏବଂ ସେମାନଙ୍କର ସମସ୍ତଙ୍କର ଆଜି ଯେଉଁ ଉତ୍ସାହ ଏଠି ଆମେ ଦେଖିବାକୁ ପାଇଲୁ, ପ୍ରଥମ ଥର ପାଇଁ ଏ ବୈଠକ ଏ 5ଟା ପଞ୍ଚାୟତରେ ବିଜେପିର ଆଜି ହେଇଛି, ସେଥିରେ ଯେଉଁ ଉତ୍ସାହ ଦେଖିବାକୁ ମିଳିଛି ଏଇଟା ନିହାତି ଭାବେ ଆଗାମୀ ଦିନର ପରିବର୍ତ୍ତନର ଆଭାସ। ଆଜି 5ଟି ପଞ୍ଚାୟତରୁ ପାଖାପାଖି 300 ଜଣ ଯୁବକ ଏବଂ ବୟସ୍କ କାର୍ଯ୍ୟକର୍ତ୍ତା ବୟସ୍କମାନେ ଯେଉଁମାନେ ପୂର୍ବରୁ ଆଗରୁ ବିଜୁ ଜନତା ଦଳ ସପକ୍ଷରେ ଭୋଟ୍ ଦେଇ ଆସୁଥିଲେ, ସେମାନଙ୍କ ଭିତରୁ ଅଧିକାଂଶ ପୂର୍ବତନ ସମିତି ସଭ୍ୟ, ପୂର୍ବତନ ସରପଞ୍ଚ ବି ରହିସାରିଛନ୍ତି, ପୂର୍ବତନ ୱାର୍ଡ଼ ମେମ୍ବର, ବର୍ତ୍ତମାନ ମଧ୍ୟ ୱାର୍ଡ଼ ମେମ୍ବର, ଷ୍ଟାଣ୍ଡିଂ ୱାର୍ଡ଼ ମେମ୍ବର ଅଛନ୍ତି। ଏହି ସମସ୍ତେ ଆଜି ଭାରତୀୟ ଜନତା ପାର୍ଟି ବ୍ୟାନର୍ରେ ଏକାଠି ହେଲେ। ସେମାନେ ଏହି 5ଟି ପଞ୍ଚାୟତର ଦାୟିତ୍ୱ ନିଜ ନିଜ କାନ୍ଧକୁ ନେଇକି ଆଗାମୀ ଦିନରେ ଯେଉଁ ପରିବର୍ତ୍ତନ ପାଇଁ ବିରାଟ ଯୁଦ୍ଧ ହେବାର ଅଛି, ସେଥିରେ ନିଜେ ସାରଥି ହେବେ, ସେନାପତି ହେବେ, ଏହି ପ୍ରତିଶ୍ରୁତି ଏବଂ ପ୍ରତିଜ୍ଞା ସହିତ ଏଠି ଯାଇଛନ୍ତି। ଦେଖନ୍ତୁ, ଦୀର୍ଘ ଦିନ ଧରି, ଦୀର୍ଘ 25 ବର୍ଷ ଧରି ବିଜେଡି ଶାସନର ଅନ୍ତ ଘଟିବାକୁ ଯାଉଛି। ଲୋକମାନେ ଅନୁଭବ କଲେଣି ଖଣ୍ଡପଡ଼ାରେ ପରିବର୍ତ୍ତନର ଆବଶ୍ୟକ ଅଛି। ପରିବର୍ତ୍ତନର ଆବଶ୍ୟକତାକୁ ନେଇ ସାଧାରଣ ଲୋକ ଯିଏ ରାଜନୀତିରୁ ଦୂରେଇ ଥିଲେ, ଯେଉଁମାନେ ଭୋଟ୍ର ମୂଲ୍ୟ ବି କିଛି ଜାଣିନଥିଲେ, ଯେଉଁମାने 500 ଟଙ୍କା ନେଇକି ବିକ୍ରି ହେଉଥିଲେ, ଆଜି ସେମାନେ ରାଜନୈତିକ ସଚେତନା ତାଙ୍କ ଭିତରେ ସେ ଭାବନା ଆସିଲାଣି। ସେମାନେ ଆଜି ଏକାଠି ହେଇ ବିଜେପି ପାଇଁ ପରିବର୍ତ୍ତନରେ କାମ କରିବା ପାଇଁ ଏବଂ ବିଜେପିର ଯେଉଁ କାମ ଦୀର୍ଘ 10 ବର୍ଷ ଧରି ମୋଦି ସରକାର ଯେଉଁ ପରିବର୍ତ୍ତନର କାମ କରିଛନ୍ତି, ସେ ପରିବର୍ତ୍ତନର ସ୍ୱରରେ ସେମାନେ ସାମିଲ ହେବେ। ଖଣ୍ଡପଡ଼ାରେ ବିରାଟ ପରିବର୍ତ୍ତନ ହେବ, ଆଗାମୀ ଦିନରେ ବିଜେପି ସରକାର ଓଡ଼ିଶାରେ କରିବା ସହିତ ଖଣ୍ଡପଡ଼ାର ବିଧାୟକ ମଧ୍ୟ ବିଜେପି ଦଳରୁ ନିର୍ବାଚିତ ହେବେ।